শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ দ্বারকা লীলা চতুষ্ষষ্টিতম অধ্যায়। নারকাসুর বদ্ধ করি সহস্র কন্যা লভি হরি, স্বর্গু আଣିলে পারিজাত 64ରେ ଏ ଚରିତ। କୃଷ୍ଣ ସେବକ ଭାଗ୍ୟବନ୍ତ କୁରୁ ନନ୍ଦନ ପରୀକ୍ଷିତ, ବ୍ୟାସ ନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ ଗୋମୁନି କେମନ୍ତେ ଅନନ୍ତ, ନାରକାସୁର କଲେ ହତ। ଆଣିଲେ ଅନେକ ସୁନ୍ଦରୀ, ମୁର ଦାନବ ପ୍ରାଣ ହରି। ସାରଙ୍ଗ ଧନୁ ଯାର କର, ମହାମହିମ ଯୋଗେଶ୍ୱର। ଅବନି ଭାରା ନିବାରଣ, ନିର୍ଗୁଣ ପରମ କାରଣ। କହ କେମନ୍ତେ ନରହରି, କନ୍ୟା ଆଣିଲେ ସତୁମାରି। କେମନ୍ତେ ନାରକାସୁର, ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି, ନିଜ ଭୁବନେ ଥିଲା ଭରି। କୃଷ୍ଣ କହନ୍ତି ତାହା ଶୁଣି, କୃଷ୍ଣ ମହିମା ମନେ ଗୁଣି। ଶ୍ରୀଶୁକ ଉବାଚ ଶୁଣ ପରୀକ୍ଷ ମହିପାଳ, ସ୍ୱର୍ଗ ଭୁବନ ଆଖଣ୍ଡଳ। ନାରକାସୁର ଭୟେ ତ୍ରାସି, ଯଦୁ ନଗରେ ମିଳେ ଆସି। ମିଳିଲା ଗୋବିନ୍ଦର ପାଶେ, ଏକାନ୍ତେ କହି ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ, ଅନାଦି ପରମ କାରଣ। ଅଦିତି ମୋହର ଜନନୀ, ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟ ମଣି ବେନି, କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନାରକାସୁର ମୋର ପୁରେ, ପଶିଲା ଯୁଦ୍ଧ ମହାଘୋରେ। କୁଣ୍ଡଳ ମାତା କନୁ ନେଲା, ସ୍ୱର୍ଗେ ବରୁଣ ଛତ୍ର ଥିଲା। ମୋତେ ଘଉଡ଼ି ବାହୁ ବଳେ, ଛତ୍ର ହରିଲା ଅବହେଳେ। ଅମର ଗିରି ଶିଖ ମୂଳେ, ମଣି ପର୍ବତ ନେଲା ବଳେ। ରାଜାଙ୍କ କନ୍ୟା ବିଭା ଛଳେ, ହରି ଆଣିଲା ବାହୁ ବଳେ। ପୁରେ ନିରୋଧି କନ୍ୟା ବଳେ, ବିଭା ହୋଇବ ଏକା ବେଳେ। ତାର ମହିମା ଶୁଣ କନେ, ତିନି ଭୁବନେ ଯେତେ ଜନେ। ଭୟେ ଚକିତ ମନେ ଛନ, ବଦନୁ ନସୁରେ ବଚନ। ତାହାର ଡରେ ଦାମୋଦର, ଭାଜିଲା ଅମର ନଗର। ହରିଲା ମୋର ଅଧିକାର, ଭୋନାଥ ଶରଣ ମୁଁ ତୋର। ବାସବ ବାକ୍ୟ ଶୁଣି କନେ, ଗୋବିନ୍ଦ ହସିତ ବଦନେ। ବୋଇଲେ ଯାଅ ନିଜ ପୁର, ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା, ଏମନ୍ତେ ରଜନୀ ପାହିଲା। ସତ୍ୟଭାମାକୁ କୋଳେ ଧରି, ଗୋବିନ୍ଦ ଗରୁଡ଼େ ସୁମରି। ଧାନ୍ୟ ଜାଣିଲା ଖଗେଶ୍ୱର, ମିଳିଲା ଦ୍ୱାରକା ନବର। କୃଷ୍ଣ ନିକଟେ ମିଳି ଆସି, ଗୋବିନ୍ଦ ତାର କନ୍ଧେ ବସି। ସତ୍ୟଭାମାକୁ କୋଳେ ଘେନି, ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ଦଶ ଦିଗ ପାଳେ, ଗରୁଡ଼ ଉଡ଼େ ଅନ୍ତରାଳେ। ପ୍ରାଗଜ୍ୟୋତିଷ ପୁର ନାମେ, ମିଳିଲା ନାରକାର ଗ୍ରାମେ। ସତେଜ ଜନ ଗ୍ରାମ ସ୍ଥଳୀ, ଦେଖି ହରସ ବନମାଳୀ। ଶୁଣ ରାଜନ ତା ମହିମା, ଦୁର୍ଗମ ଦାନବର ସୀମା। ଗିରି ଦୁର୍ଗମ ଚାରି ପାଖେ, ବାଣ କମାଣ ଶସ୍ତ୍ର ରଖେ। ବାଣ ଅନ୍ତରେ ଜଳ ଖଣା, ଦେଖିଲେ ଦେବେ ହେବେ ବଣା। ଗଭୀର କେକରୁ ପ୍ରମାଣ,
ଘୋର ଗହନ ଗ୍ରାହ ଗଣ। ସେ ଦୁର୍ଗ ଅନ୍ତରେ ଅନଳ ଉଚ୍ଚେ ଜଳ ତିନି ତାଳ। ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡେ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି ମରନ୍ତି ଅଗ୍ନି ଜଳେ ପଡ଼ି। ତାର ଅନ୍ତରେ ମୂର ପାଣି ନୀଳ ମୃତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ହେଳେ ଜିଣିଲା ସୁର ନର ଦେଖି ହସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୁର। ବାଣ କମାଣ ନର ହରି ତୀକ୍ଷ୍ଣ ନାରାଚେ ଚୁର କରି। ଜଳ ନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମ ରାଶି ବେଗେ ଛେଦିଲେ ମୂର ପାଣି। ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗ ପୁରୀ। ଗିରି ଦୁର୍ଗମକୁ ଆବୋରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନାରକାର ଦ୍ୱାରେ। ଶିଳା ପାଚେରି ଚାରି ଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରି। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ। ଯୁଗାନ୍ତ ବଜ୍ର ପ୍ରାୟ ଜାଣି ମୂର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିବାକର ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅଦଭୁତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖନ୍ତି ତାର ବେଗ ଗରୁଡ଼ ମୁଖେ ଯେହ୍ନେ ନାଗ। ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି। ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚତୁଣ୍ଡ ପୁରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନି ବାଣ। ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନର ହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ ଅସୁର କୋପେ ଗରୁଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ। ଧାମଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରି। ଶୂନ୍ୟ ଦେଖନ୍ତି ଦେବେ ମିଳି ଚକ୍ର ପେଶିଲେ ବନମାଳି। ତକ୍ଷଣେ ହୋଇବେ ନିଖଣ୍ଡ ଜଳେ ପଡ଼ିଲା ମୃତ ପିଣ୍ଡ। ବାସବ ବଜ୍ରେ ହୋଇ ଭଙ୍ଗ ଯେହ୍ନେ ପଡ଼ଇ ଗିରି ଶୃଙ୍ଗ। ସପ୍ତ କୁମାର ତାର ଥିଲେ ପିତାର ମରଣ ଶୁଣିଲେ। ପିତା ବଇରି ମାରିବାରେ ଧାଇଁଲେ ପବନ ହୁଖରେ। ଅତି ଗହନ ଘୋର ତମ ଶୁଣ ହୋ ତାହାଙ୍କର ନାମ। ତାମ୍ର ଅନ୍ତରିକ୍ଷ ଶ୍ରବଣ ଚତୁର୍ଥ ବିଭାବ ସୁଜାଣ। ପଞ୍ଚମ ବସୁ ନାମେ ବୀର ଷଷ୍ଠରେ ନଭସ୍ୱାନ ସୁର। ପୁଣ ଅରୁଣ ନାମେ ବୀର ଏମନ୍ତେ ଧାଇଁଲେ ଅସୁର।
বিবিধ শস্ত্র করে ঘেনি সাজিলে নারকা সৈনী যুথপতিঙ্কি করি আগে নারকাসুর বেনি ভাগে আবরি ধাইলে সমরে ভূমিকম্পই পাদ ভরে বাণ খড়গ গদারিষ্টি শূଳ তোমর লৌহ চষ্টি রবি কিରଣ প্রায় দিশি ভূমি গগনে তেজগ্রাসী সরবরসা মেঘ প্রায়ে বিন্ধিলে গোবিন্দর দেহে দেখি কেশব অতি ঘরে সারঙ্গ ধনু ধরি করে কৃষ্ণ বিন্ধিলে পুণ পুণ ଅନଳ ପ୍ରାୟ ତୀକ୍ଷ୍ଣ ବାଣ ଅସୁରଙ୍କର ଶସ୍ତ୍ର ନାଶେ ରବି ଯେ ଶନି ତମ ଗ୍ରାସେ ତିଳ ପ୍ରମାଣେ ଶସ୍ତ୍ର କାଟି ଗୋବିନ୍ଦ କଲେ ସର ବୃଷ୍ଟି ଅସୁରଙ୍କର ସ୍ନେହା ଫୁଟି ଭୁଜ ଚରଣ ଶିର ତୁଟି ତକ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ ନାରକାସୁର ତାହା ଦେଖି ଧାଇଁଲା ଭୁବନ ଉପେକ୍ଷି 60 ସହସ୍ର ଗଜ ଯୁଥ ଜଳଧି ମନ୍ଥନୁ ସମ୍ଭୂତ ବରଷା ପ୍ରାୟ ମଦ ଗଳି ଦିଶନ୍ତି କରିବରେ ଝଳି ଅଙ୍କୁଶ ମାହୁନ୍ତଙ୍କ କରେ ଝଲକେ ରବି ପଟାନ୍ତରେ ନାରକାସୁର କରି ମଧ୍ୟେ ବେଗେ ଧାଇଲା ଘୋର ନାଦେ ଉଚ୍ଚ କୁଞ୍ଜରେ ଭୂମି ସୁତ ନୟନେ ଦେଖିଲା ଅନନ୍ତ ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟ ଉଡ଼ଇ ମହାତେଜ ତାହାର କନ୍ଧେ ନର ହରି ସତ୍ୟଭାମାକୁ କୋଳେ ଧରି ଊର୍ଦ୍ଧ୍ୱେ ଉଦ୍ୟତ ଭୁଜ ଚାରି ଗଦା କମଳ ଚକ୍ର ଧରି କୋଟିଆଦିତ୍ୟ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ ବନମାଳାଏ ଲମ୍ବେ ଉରେ କିବା ଉପମା ଦେବା ତାରେ ନୀଳଜୀ ମୁତ ମଧ୍ୟ ଝଳି ନିରଦେ ଯେସନେ ବିଜୁଳି ରବି ଉପରେ ଯେହ୍ନେ ଥାଇ ଗଗନ ମଧ୍ୟ ବିରାଜଇ ଏମନ୍ତେ କୃଷ୍ଣ ରୂପ ଚାହିଁ ନାରକାସୁର କୋପ ବହି ଶକ୍ତିଏ ଥିଲା କରେ ଘେନି ନାମ ତାହାର ଶତ ଘନି ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ ନିରତେ ପିନ୍ଧି ତୀକ୍ଷ୍ଣ ସର ଶକ୍ତି ସମୂହ କଲେ ଚୂର ନାରକାସନ୍ୟଙ୍କୁ ଅନାଇ ନାରାଚ ଘେନି ଭାବଗ୍ରାହୀ ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ ବଳ ପଡ଼ିଲେ ମହିଲୋଟି ଜାନୁ ହୃଦୟ ଶିର ଫୁଟି ଅଶ୍ୱକୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମି ଗତେ ଶସ୍ତ୍ର ସହିତ ରିପୁ ପିଣ୍ଡ ଛିଣ୍ଡି ପଡ଼ିଲେ ଖଣ୍ଡ ଖଣ୍ଡ ଗରୁଡ଼ ନଖ ପକ୍ଷ ଘାତେ ଗଜେ ପଡ଼ିଲେ ଶୂନ୍ୟ ପଥେ ପଳାଇ ନିଜ ପୁରେ ପଶି କେତେ ହେଁ ଜଳେ ପଡ଼ି ଭାସି ଯୁଦ୍ଧ କରହି ମହିଷୁତ କୁଞ୍ଜରେ ହୋଇଲେ ଅନାଥ ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା ପୁଣ ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି ବଜ୍ର ଭାଙ୍ଗଇ ଯାର ଘାଇ ପିଟିଲା ଗରୁଡ଼ର ଦେହେ ଶକ୍ତି ପ୍ରହାରେ କୋପ ମନ ଗରୁଡ଼ ନିଶ୍ଚଳ ଆସନ
ফুল পেଣ୍ଡାଏ করে ধରି জেହ୍ନେ কুঞ্জর দেহে মারি শক্তি গরুড় দেহে বাজি পড়িলা ভূমি গতে ভাজি ত্রিশূଳ ঘেନି ভূমি সুত মিଳିଲା କୃଷ୍ଣର ଅଗ୍ରତ ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର ତ୍ରିଶୂଳ ଦେଖି ତାର କର ଚକ୍ର ପେଶିଲେ ଦାମୋଦର ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ ବେନି ସାଜେ ଛିଡ଼ି ପଡ଼ିଲା କନ୍ଧୁଶିର ଅବନୀ ଦିଶିଲା ସୁନ୍ଦର ହାହା ଶବଦ ଅନ୍ତପୁରେ ଶୁଭିଲା ନାର କାନଗରେ ଦେବସ ମୁହେ ବ୍ରହ୍ମା ଆସି ସ୍ୱର୍ଗେ ଯେ ଦେଖୁଥିଲେ ବସି ଜୟସ ବଦେ ଉଚ୍ଚ ସ୍ୱରେ ପୁଷ୍ପ ବର୍ଷିଲେ କୃଷ୍ଣ ଶିରେ ଭୂମି ନାରକାପୁରେ ଥିଲା ପୁତ୍ରର ମରଣ ଶୁଣିଲା ସର୍ବ ସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ ହିରଣ୍ୟମୟ ରତ୍ନମାଳ ଘେନିଣ ଅଦିତି କୁଣ୍ଡଳ ବରୁଣ ଛତ୍ରମଣି ଗିରି ବନମାଳା ଏକରେ ଧରି କୃଷ୍ଣ ନିକଟେ ନେଇ ଦେଲା ଅଭୟ ଚରଣେ ପଡ଼ିଲା ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ ଭୂମି ଉବାଚ ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମସ୍ତୁତେ ଯେ ତୋତେ ଯେମନ୍ତ ଲୋଡ଼ଇ ସେ ଅନୁରୂପେ ତୋତେ ପାଇ ପରମ ଆତ୍ମା ଆଦି ମୂଳ ନମସ୍ତେ ପରମ ମଙ୍ଗଳ ପଙ୍କଜ ନାଭ ପଦ୍ମମାଳି ପଦ୍ମଲୋଚନ ତୋତେ ବୋଲି ପଙ୍କଜ ନିଧି ତୋ ପୟର ନାଥ ଶରଣ ମୁଁ ତୋର ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି ଜଗତ ଜନ୍ମ କରୁ ତୁହି ଜନ୍ମ ମରଣ ତୋର ନାହିଁ ବ୍ରହ୍ମଣ୍ୟ ରୂପୀ ନମୋ ନମ ଅନନ୍ତ ଶକ୍ତି ଅନୁପମ ପର ପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା ଏ ସୃଷ୍ଟି ଉପୁଜିବା କାଳେ ତୁର ଜଗୁଣ ଧରୁ ହେଳେ ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ ଜନ ପାଳନେ ଧର୍ମ ମୁଖେ ସତ ଗୁଣରେ ପାଳୁ ସୁଖେ ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ ମୋ ଆଦି ସଲିଳ ନଳ ପବନ ଆକାଶ ମଣ୍ଡଳ ସଦସ୍ପରଶ ରୂପରସ ଗନ୍ଧ ଇନ୍ଦ୍ରିୟ ଏକାଦଶ ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି ଏ ମାୟା ତୋର ଦେହେ ଭ୍ରମ ତୁ ଏକ ବିଭୁ ପରମ ବ୍ରହ୍ମ ତୁମର ନାସିଲୁ ତନୁଜ ଏ ତାର ପୁତ୍ର ଦେବରାଜ ଏ ଯେଉଁ ପୁତ୍ର ଅଛି ଏକ ଭୋନାଥ ହୋଇଲା ନିରେଖ ତୋ ପାଦ ପଦ୍ମେ ଅଛି ଶୋଇ ଭୁଜ ଯୁଗଳ ଶିରେ ଦେଇ ଏହାକୁ ରଖ ଜଗନ୍ନାଥ ଶିରେ ନିବେଶି ପଦ୍ମହସ୍ତ ସୁଖ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ ବାଳକ ଘେନି ବ୍ରହ୍ମରାଶି ନାରକାପୁରେ ମଧ୍ୟେ ପଶି
রাজা করাই যদুনাথ নাম তা দেলে ভাগবত তক্ষণে অন্তপুরে পশি সেবক জনଙ୍କୁ আশ্বাসী ଦେଖିଲେ ରାଜକନ୍ୟା ଯୂଥ 16,100 କୃଷ୍ଣଙ୍କୁ ଦେଖି ସର୍ବନାରୀ ଏକ ଆଗ ସରି ଲୋଚନ ଯୁଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି ଚଞ୍ଚଳ ଚିତ କାମ ବାଣେ ଚଳି ନ ପାରନ୍ତି ଚରଣେ ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦୈବ ଏହି ବର ଦେଉ ଏମନ୍ତ କୃଷ୍ଣ ଭାବ ସଧେ ବରିଲେ ହୃଦୟର ମଧ୍ୟେ କନ୍ୟା ସହିତେ ଭଗବାନ ନର କୁଞ୍ଜର ଯେତେ ଧନ ଅଶ୍ୱଗୋଧନ ଧନରାଶି ଦ୍ୱାରକାପୁରେ ତାହା ପେଶି ନାରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ ଐରାବତ କୂଳେ ଜାତ ସ୍ୱଭାବେ ଚାରି ଦାନ୍ତ ମଦ ଗଳଇ ବେନି ପାଟି ଏମନ୍ତେ ନେଲେ 64 ଗମନ୍ତେ ଅତି ବଳିୟାର ସ୍ୱଭାବେ ଦିଶନ୍ତି ପାଣ୍ଡୁର ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ ସଚି ସହିତେ ସୁରରାଏ ପୂଜିଲେ ଗୋବିନ୍ଦର ପାଏ ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି ସନ୍ତୋଷେ ପ୍ରଭୁ ଦେବରାଏ ବେଲାଣି ମାଗି ମାଏ ପୋଏ ସନ୍ତୋଷ କରି ଦେବ ବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭଚିତ ମଧୁର ବାକ୍ୟ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର ଏ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ ଭୋନାଥ ଘେନ ପାରିଜାତ ସତ୍ୟ ବଚନେ ଗୋପୀନାଥ ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ ବାସବ ଆଦି ଦିଗପାଳ ଆପରି ଆକାଶ ମଣ୍ଡଳ କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ବିନାଶେ ଦେବଗଣ ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି ଯାହାର ପଦ୍ମ ପାଦେ ନୀତି ମୁକୁଟ ଶିରେ ସେ ନମନ୍ତି ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ରୂପବର ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନର ହରି ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ ଏବେ ହୋ ଶୁଣ କୁରୁ ବୀର ଦ୍ୱାରକାପୁରେ ଦାମୋଦର ନାରକାପୁରୁ କନ୍ୟାଣୀ ଏକଇ ଲଗ୍ନେ ଚକ୍ରପାଣି
বিভা হইলে সর্বনারী নমস্তে প্রভু মনোহারি নানা ভুবনে কন্যা থই কৃষ্ণ তাবত বর হই বিবাহ কলে ভগবান শুণ রাজন এক মন কন্যাঙ্ক পুরু চক্রধর দণ্ডে হেনুহନ୍ତି বাହାର ত্রিগুণ হয়ে জহিলীন নাম যাହାର নিরঞ্জন ইতর জন প্রায় হই যুবতী জন মধ্যে থাই রমিলে ব্রহ্মাণ্ড ঠাকুর শুণ মহিমা নারীଙ୍କର কিবা স্ত্রীଙ୍କ ভাগ্য কহি রমারমণ স্বামী পাই সলজ্জ হাস ক্রীড়া রঙ্গে নিত্যে রমন্তি কৃষ্ণ সঙ্গে কৃষ্ণ আগম দেখি উঠি কেতে হে দূর রূপা ছোটি আনন্তি হস্তে হস্ত দেই সুগন্ধ জলে পাদ ধোই বসাই উত্তম আসনে পূজন্তি স্বামী সুবিধানে অন্ন ভোজন জলপানে খটন্তি তাম্বুଳ যোগাণে কেশ প্রসাধন খঞ্জন যে বিধি স্বামী সেবা মান ব্রহ্মাদি মুনি যার পথে বিবেকী নহিলে সমর্থে সে হরি সঙ্গে সে কামিনী রমিলে নানা ভাব ঘেনি দাসী সহস্রে ঘেনি সঙ্গে সেবন্তী কৃষ্ণ পাদ যুগে সে মায়া ধর পাদ নিতে সুজনে চিন্ত বিরতে খণ্ডিব ঘোর মায়া ফাস কহই জগন্নাথ দাস